ଡାକ୍ତରଖାନାରେ ଲଙ୍କାକାଣ୍ଡ। ଧର୍ମଗଡ଼ ଡାକ୍ତରଖାନାରେ ଅଘଟଣ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଉପଖଣ୍ଡ ଡାକ୍ତରଖାନାରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଧର୍ମଗଡ଼ ବସ୍ତିର ରୋଗୀ ଆରୋଗ୍ୟ କାମନା ପାଇଁ ଉପଖଣ୍ଡ ଡାକ୍ତରଖାନାକୁ ଆସିଥିବା ବେଳେ ଡାକ୍ତର ଶୈଳେଶ କୁମାର ଦ୍ୱାରା ରୋଗୀଟିକୁ ଦୌଡ଼ି ଦୌଡ଼ି ବହୁତ ମାରିବା ସହିତ ନିଜେ ମଦ ପିଇ ଡ୍ୟୁଟି କରିଥିବା ବେଳେ ରୋଗୀକୁ ଲହୁଲୁହାଣ କରିଥିବାର ଅଭିଯୋଗ ଆସିଛି। ଏଣୁ ଜନସାଧାରଣଙ୍କ ଅଭିଯୋଗ, ଧର୍ମଗଡ଼ ବସ୍ତିବାସୀଙ୍କୁ ଏପରି କରାଯାଉଛି ତାହେଲେ ଦୂର ଦୂରାନ୍ତରୁ ଆସିଥିବା ରୋଗୀଙ୍କୁ କେତେ ସୁବିଧା ଦିଆଯାଉଛି, ଏଥିରେ 5G ପାୱାର ଯାହା କେତେ ପ୍ରଶ୍ନ ସୃଷ୍ଟି ହେଉଛି। କଳାହାଣ୍ଡିରୁ ବୈକୁଣ୍ଠ ମାଝିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ। ରହ।